ଉତ୍ତର ପ୍ରଦେଶ ହେବ ଦେଶର ସବୁଠାରୁ ଆଧୁନିକ ରାଜ୍ୟ। ଏକ୍ସପ୍ରେସ୍ ୱେର ଜାଲ ୟୁପି ପାଇଁ ବରଦାନ। ଏକ୍ସପ୍ରେସ୍ ୱେ ମାଧ୍ୟମରେ ୟୁପିର ବିକାଶର ରାସ୍ତା ଖୋଲିବ। ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଦେଇଛି ସଫଳତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଉତ୍ତରପ୍ରଦେଶର ଶାହଜାହାଁପୁରଠାରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କରିଛନ୍ତି। ପାଖାପାଖି 594 କିଲୋମିଟର ଲମ୍ବା ସହ 6 ଲେନ୍ର ରାସ୍ତା ପାଇଁ 36,200 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏହି କ୍ରମରେ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଏକ୍ସପ୍ରେସ୍ ୱେ ମାଧ୍ୟମରେ ୟୁପିର ବିକାଶର ରାସ୍ତା ଖୋଲିବ। ବହୁ ଶୀଘ୍ର ୟୁପି ଭାରତର ସବୁଠାରୁ ଆଧୁନିକ ରାଜ୍ୟ ଭାବରେ ପରିଗଣିତ ହେବ। ୟୁପି କେ ଲୋଗୋ କେ ଲିଏ ଅନେକ ବରଦାନ ଏକ ସାଥ ଲେକର ଆ ରହେ ହୈ। ପହଲା ବରଦାନ ଲୋଗୋ କେ ସମୟ କି ବଚତ, ଦୂସରା ବରଦାନ ଲୋଗୋ କି ସହୁଲିୟତ ମେଁ ବଢ଼ୋତରୀ, ସୁବିଧା ମେଁ ବଢ଼ୋତରୀ, ତୀସରା ବରଦାନ ୟୁପି କେ ସଂସାଧନ କା ସହି ଔର ଉତ୍ତମ ସେ ଉତ୍ତମ ଉପଯୋଗ, ଚୌଥା ବରଦାନ ୟୁପି କେ ସାମର୍ଥ୍ୟ ମେଁ ବୃଦ୍ଧି, ପାଞ୍ଚବା ବରଦାନ ୟୁପି ମେ ଚୌତରଫା ସମୃଦ୍ଧି। ଏବେ ଯେଉଁ ଏକ୍ସପ୍ରେସ୍ ୱେର ଜାଲ ବିଛା ଯାଉଛି, ନୂଆ ବିମାନ ବନ୍ଦର ନିର୍ମାଣ କରାଯାଉଛି ଓ ରେଳ ଷ୍ଟେସନ ନିର୍ମାଣ କରାଯାଉଛି, ତାହା ୟୁପି ବାସୀଙ୍କ ଭବିଷ୍ୟତ ଉଜ୍ଜଳ କରିବ। ଏହି ରାଜମାର୍ଗ ନିର୍ମାଣ ହେଲେ ଲୋକଙ୍କର ଗମନାଗମନ ନେଇ ସମୟ ବଞ୍ଚିବ। ଅନ୍ୟପଟେ ୟୁପିକୁ ଚଳାଇବାକୁ ଯେଉଁ ଦୃଢ଼ ଶାସନର ଆବଶ୍ୟକତା ଥିଲା, ତାହା ଏବେ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ସଫଳ ହେବାରେ ଲାଗିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପୂର୍ବ ସରକାର ୟୁପି ବାସୀଙ୍କୁ ଅଣଦେଖା କରି ନିଜର ସ୍ୱାର୍ଥ ସାଧନ କରିଥିବାରୁ ପୂର୍ବ ସରକାରଙ୍କୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ। ତେବେ ଯୋଗୀଙ୍କ ସରକାର ୟୁପିବାସୀଙ୍କ ପାଇଁ ଅନେକ ପଦକ୍ଷେପ ନେଇଛି। ୟୁପି ଓ ଯୋଗୀ ସରକାର ପରସ୍ପର ପାଇଁ ଜରୁରୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଆଜ ପୁରେ ୟୁପି କି ଜନତା କହ ରହି ହୈ, ୟୁପି ପ୍ଲସ ୟୋଗୀ ବହୁତ ହେ ଉପଯୋଗୀ। यूपी प्लस योगी बहुत है, यूपी प्लस योगी, यूपी यूपी वाई ओ जी आई। ଉତ୍ତର ପ୍ରଦେଶର ଏହି ମେଗା ପ୍ରକଳ୍ପ ଉଦ୍ଘାଟନ ସମାରୋହରେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଅନ୍ୟ ମନ୍ତ୍ରୀଗଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।